ଯୋଜନା ଉଚ୍ଚ ବିଦ୍ୟାଳୟ ବାଣୀପୁର ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସ୍ୱଚ୍ଛ ଭାରତର ଦେଶପ୍ରେମୀ ସଙ୍ଗୀତ ଲେଖକ ଶ୍ରୀ ନିରଞ୍ଜନ ସାହୁ କ୍ରୀଡ଼ା ଶିକ୍ଷକ ବାଣୀପୁର। ଆସରେ ଆସ ଭଉଣୀ ଭାଇ ହାତରେ ହାତ ମିଶେଇ ଦେବା, ପରିବେଶକୁ ସୁନ୍ଦର କରି ସ୍ୱଚ୍ଛ ଭାରତ ଆମେ ଗଢ଼ିବା। ପରିବେଶକୁ ରଖିଲେ ସଫା ରୋଗ ଜୀବାଣୁ ଲୋପ ପାଇବ, ରୋଗ ଜୀବାଣୁ ଲୋପ ପାଇଲେ ରୋଗ ଦାଉରୁ ରକ୍ଷା ମିଳିବ। ରହିବା ଘର ସଫା ରଖିବା, ଆବର୍ଜନାକୁ ଦୂରେଇ ଦେବା,